ଭଗବାନ ସବୁବେଳେ ଭକ୍ତାଧୀନ, ସେ ଭକ୍ତକୁ ଏତେ ଭଲ ପାଆନ୍ତି ତା କିଛି ଭାଷା ନାହିଁ କହିହେବନି। ସେଥିଲାଗି ସେ କହିଛନ୍ତି, ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ। ଭକ୍ତ ହେଉଛି ମୋର ପିତାମାତା, ତେଣୁ ଭକ୍ତ ହେଉଛି ମୋର ବନ୍ଧୁ। ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ତେଣୁ ଅନେକ କଥା, ତେଣୁ ନିଜକୁ ସମର୍ପଣ ପରେ ପୂର୍ଣ୍ଣ ସମର୍ପଣ ଫୁଲ୍ ସରେଣ୍ଡର କଲେ ଆପଣଙ୍କର ସାଧନା ଜୀବନ, ଧ୍ୟାନ ଜୀବନ ବା ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେବ। ତେଣୁ ଆପଣ କେମିତିବେଳେ ସମର୍ପଣ କରିବେ ନା, ଆପଣ ଭିତରେ ବିବେକ ଆଉ ବୈରାଗ ନ ଆସିବା ପର୍ଯ୍ୟନ୍ତ ଆପଣ ସମର୍ପଣ କରିପାରିବେ ନା। ତ ସେଥିଲାଗି ସତ୍ସଙ୍ଗକୁ ଆସନ୍ତୁ, ସତ୍ସଙ୍ଗ କରନ୍ତୁ, ସାଧୁସଙ୍ଗ କରନ୍ତୁ, ସ୍ୱାଧ୍ୟାୟ କରନ୍ତୁ। ତେଣୁ ଦୁଇଟି ଗ୍ରନ୍ଥ ଭଗବାନ ବାଚ, ଭଗବତ ଗୀତା ଆଉ ଭାଗବତକୁ ପାଠ କରନ୍ତୁ। ସେଇଥିରେ ପଢ଼ିଲେ ଯେ ଆପଣ ମୁକ୍ତି ମୋକ୍ଷ ମିଳିବ ତା ନୁହେଁ, ସେଥିରେ ଫୁଲ ଚନ୍ଦନ ନେଇ ବହୁ ଲୋକ ପୂଜା କରି ଗୀତା ଭାଗବତକୁ ନଷ୍ଟ କରିଦିଅନ୍ତି। ଯାହା ଲେଖା ହେଇଛି ତାକୁ ଭଲ ଭାବରେ ପଢ଼ିବେ, ପଢ଼ିକି ବୁଝିବେ ଆଉ ଜୀବନରେ କ୍ରିୟାଶୀଳ କରିବା ପାଇଁ ତାକୁ ଯତ୍ନଶୀଳ ହେବେ। ଦି ମେନ୍ ଏମ୍ ଅଫ୍ ଦି ଏଜୁକେସନ୍ ଇଜ୍ ନଟ୍ ନଲେଜ୍ ବଟ୍ ଆକ୍ସନ୍। ଆମେ ପାଠ ପଢ଼ୁଛେ ନଲେଜ୍ ପାଇଁ ନୁହେଁ, ପାଠ ପଢ଼ୁଛେ ଆକ୍ସନ୍ ପାଇଁ। ଧର୍ମଟା ଆମର ଫୁଟି ଉଠିବ ଆଚରଣରେ, ଧର୍ମଟା ଫୁଟି ଉଠିବ ନାହିଁ ବାକ୍ୟରେ। ତେଣୁ ବାକ୍ୟରେ ଫୁଟିବା ବି କେତେ ଜନ୍ମ ଯାଏ, ଆଚରଣରେ ବି କେତେ ଜନ୍ମ ଯାଏ, ଶୁଣିବାରେ ବି କେତେ ଜନ୍ମ ଯାଏ, ପଢ଼ିବାରେ ବି କେତେ ଜନ୍ମ ଯାଏ, ଏଇଟା ମୁଁ ମୋ ଅନୁଭୂତି ଅନୁଭବରୁ କହୁଛି। ଯେତେବେଳେ ଭଗବାନ ସତ୍ୟ ଲୋକ ସବୁ ଜାଣିଗଲା, ତାହେଲେ ସେ ପୁଣି ମିଥ୍ୟାକୁ କାହିଁକି ଯାଉଛି? ଏମିତି ଅନେକ ଜନ୍ମ ଧରି ସେ ଯାଇଛି, ଏବେ ଯାଉଛି। ତେଣୁ ଯଦି ସେଥିଲାଗି ଭାଗବତରେ ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା ଉଲ୍ଲେଖ କଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଦୈତ୍ୟ ଦାନବ ଖଗ ମୃଗ ସାଧୁ ସଙ୍ଗତେ ମୁଖ୍ୟ ଯୋଗ। ତେଣୁ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ତୁମେ ଯେତେ ପାରୁଛ ସାଧୁ ସଙ୍ଗ କର। ଯିଏ ଏଇ ଜଗତ ଯାତ୍ରୀ ହେବାକୁ ଚାହୁଁଛି, ଯିଏ ନିଜର ଜୀବନର ଲକ୍ଷ୍ୟ ନିର୍ଣ୍ଣୟ କରିଛି ପରମାତ୍ମା ଉପଲବ୍ଧି ନିଃସ୍ୱାର୍ଥ ଭାବରେ ମାନବ ସେବା, ଯିଏ ଜଷ୍ଟ ସାଂସାରିକ ଜୀବନରେ ରହିବାକୁ ଚାହୁଁଛି, ସାତ୍ତ୍ୱିକ ଜୀବନ ସରଳ ଜୀବନ କାଟ, ବାସ୍ ଗୁରୁ ଭଗବାନଙ୍କୁ ଶ୍ରଦ୍ଧା କର, ସମସ୍ତଙ୍କୁ ଶ୍ରଦ୍ଧା କର, ଭଲ ପାଅ, ସବୁରି ଭିତରେ ମୋ ପ୍ରଭୁ ମୋ ଗୁରୁଦେବ ଉପସ୍ଥିତ ବୋଲି ଭାବ, ସାଧନା କର, ଦିନ କାଟ। ପୁଣି କେଉଁ ଜନ୍ମରେ ନିଶ୍ଚିନ୍ତ ତମର ହବ ନା, ତୁମେ ଯେପର୍ଯ୍ୟନ୍ତ ପରମାତ୍ମା ପରମ୍ପରମଙ୍କ ସହିତ ମିଳନ ନ ହୋଇଛ ସେ ପର୍ଯ୍ୟନ୍ତ ତୁମେ ଜନ୍ମ ହବ। ଆଉ ଜନ୍ମ ହେଲା ମାନେ ତମକୁ ଦୁଃଖ ଯନ୍ତ୍ରଣା କଷ୍ଟ ଭଲ ମନ୍ଦ ସବୁ ଭୋଗ କରିବାକୁ ପଡ଼ିବ। ଦେଖନ୍ତୁ,